ପରେଡ୍ ଦଳ ମଞ୍ଚ ନିକଟରୁ ଗୋଟିଏ ଗୋଟିଏ କରି ଆଗକୁ ବଢ଼ିବେ। ପ୍ରଥମ ଦଳ ଓଏସ୍ଏଫ୍ ଓ ବଟାଲିୟନ୍ ରାଉରକେଲା ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି। ତାପରେ ପରେ ଅଛନ୍ତି ଏପିଆର୍ ଆର୍ମ ଫୋର୍ସ ରିଜର୍ଭ ରାଉରକେଲା। ତାପରେ ପରେ ଅଛନ୍ତି ହୋମଗାର୍ଡ ପୁରୁଷ ଦଳ। ତାପରେ ସିଭିଲ ଡିଫେନ୍ସ ପୁରୁଷ ଦଳ। ବର୍ତ୍ତମାନ ଆସୁଛନ୍ତି ସିଭିଲ ଡିଫେନ୍ସ ଲେଡିଜ୍ ବା ମହିଳା ଦଳ। ତାପରେ ଯାଉଛନ୍ତି ଏନ୍ସିସି ସିନିୟର ଡିଭିଜନ ମ୍ୟୁନିସିପାଲ କଲେଜ ବଏଜ୍। ଏନ୍ସିସି ସିନିୟର ଡିଭିଜନ ମ୍ୟୁନିସିପାଲ କଲେଜ ଗାର୍ଲସ ଦଳ ଉପସ୍ଥିତ ଅତିଥି ଦର୍ଶକମାନେ ସମସ୍ତେ ଆମେ କଲିକାଲେଜ ପରେଡ୍ ପ୍ରଦର୍ଶନକାରୀଙ୍କୁ ସ୍ୱାଗତ କରିବା। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଦଳ ଏନ୍ସିସିର ଯାଉଛନ୍ତି। ତାପରେ ପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗର ଦଳ ଦିନ ଦିନ ଏନ୍ସିସି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗର ଗାର୍ଲସ ଏନ୍ସିସି। ଇଣ୍ଡୋ ଇଂଲିଶ ସ୍କୁଲ ବଏଜ୍ ଜୁନିୟର ଡିଭିଜନ ଏନ୍ସିସି। ଇଣ୍ଡୋ ଇଂଲିଶ ସ୍କୁଲ ଗାର୍ଲସ ଦଳ ପାସ୍ କରିଛନ୍ତି। ତାପରେ ସାଇ ଭ୍ୟାଲି ବଏଜ୍ ସ୍କୁଲ ବଏଜ୍ ଏନ୍ସିସିର। ବର୍ତ୍ତମାନ ପାସ୍ କରିଛନ୍ତି ସାଇ ଭ୍ୟାଲି ୱାର୍ଲଡ ସ୍କୁଲ ଗାର୍ଲସ ଦଳ। ବର୍ତ୍ତମାନ ମଞ୍ଚ ନିକଟରେ ପହଞ୍ଚନ୍ତି ରୋଭର୍ସ ମ୍ୟୁନିସିପାଲ କଲେଜର ରୋଭର୍ସ ଦଳ। ତାପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କାଉଟ ଦଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗରର ସ୍କାଉଟ ଦଳ। ତାପରେ ପରେ ଆସୁଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ବିଶ୍ୱନାଥ ରୋଡ୍ର ସ୍କାଉଟ ଦଳ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗରର ଗାଇଡ ଦଳ। ସରସ୍ୱତୀ ବିଦ୍ୟା ମନ୍ଦିର ବିଶ୍ୱନାଥ ରୋଡ୍ ଦଳ।